ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗଲା କାଲିଠୁ ଏତେ ଯେ ବର୍ଷା ହେଉଛି କି, ତ ସାଙ୍ଗମାନେ ଶୁଣିପାରୁଥିବେ ବର୍ଷା କେମିତି ଶୁଭା ହେଉଛି। ତ ଗଲା କାଲିଠୁ ବର୍ଷା ହେଉଛି, 4ଟା 5ଟାଠୁ ବର୍ଷା ହେଉଛି, ତ ରାତି ପର୍ଯ୍ୟନ୍ତ ବର୍ଷା ହେଉଥିଲା। ତ ତାର କେମିତି କ'ଣ ହେଇଛି ବାହାରେ, ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ପ୍ରଥମେ ତ ମୁଁ ଆଗେ ଚୁଲିକୁ ଦେଖନ୍ତୁ ସାଙ୍ଗମାନେ। ତ ମୋ ଚୁଲି ପୁରା ଓଦା ହେଇକି ଅବସ୍ଥା ଆଉ ନାହିଁ। ତ ତାକୁ ଜଡ଼େଇବା ପାଇଁ ବହୁତ କଷ୍ଟ ଲାଗିବ ଏଇନା। ଯେତିକି ଆମକୁ ଭଲ ଲାଗେ ବର୍ଷା ପକେଇନେ, ସେତିକି ଆମକୁ ବଡ଼ ଦୁଃଖ ଲାଗେ ଘର ଏମିତି ଓଦା ହେନେ। ତ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ ଆଉ। ତ ଆମ ଚୁଲି ଓଦା ହେଇକି ଅବସ୍ଥା ନାହିଁ, ତ ଜଳେଇବା ପାଇଁ ବି ବହୁତ କଷ୍ଟ ଲାଗିବ। ତ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇ ସାଇଡ଼୍ରେ ପାଣି ଠିଆ ହୁଏ ନା, ତ ସେସବୁ ଏଇ ଦେଖୁନାହାନ୍ତି କେମିତି ପୁରା ପାଣି ଏଇଠି ରହିଯାଇଛି। ତ ସେଇଟା ହେଲା କଥା ସାଙ୍ଗମାନେ। ଏବେ ବି ବର୍ଷା ପକାଉଛି ଜୋରଦାରନି, ଛାଡ଼ିବାର ନାଁ ନେଉନି, କାମ କିଛି କରେଇ ଦେଉନି। ତ ବର୍ଷା ତ ପକାଉଛି, କ'ଣ କରିବା? ତାପରେ ମୁଁ ଲାଗି ପଡ଼ିଥିଲି ଏଠି କିଛି ପରିବା କାଟିବା ନାଗି। ଆଗେ ମୁଁ ଧୋଇ ସାରିଲା ପରେ ଏଠି କାଟିବା ନାଗି ମୁଁ ଲାଗି ପଡ଼ିଲି। କାଟି ସିନା କରିଦେଲି, ହେଲେ ନିଆଁ ଲଗେଇବା ବଡ଼ କଷ୍ଟ। ଦେଖୁନାହାନ୍ତି, ଇଆଡ଼େ ଲିଭୁଛି, ଇଆଡ଼େ ଧୂଆଁ ହେଉଛି, ଇଆଡ଼େ ଦିଆସିଲି ପୁଣି ନରମ ହେଇଯାଇଛି, ତାକୁ ଜଳେଇବା ବହୁତ କଷ୍ଟ। ତ କ'ଣ କରିବା, କଷ୍ଟ ମଷ୍ଟେ ମୋର ଜଳେଇ ଦେଲି। ତାପରେ ମୁଁ ଲାଗି ପଡ଼ିଥିଲି ଭଜା କରିବା ନାଗି। ତ ମୁଁ ଏକା ନା, ସେଥିପାଇଁ ଟିକେ ଅଳ୍ପ ମୁଁ ଏଠି ରାନ୍ଧି ଦେଉଛି ମୋ ନାଗିନି। ତ ସେଇଟା ହେଲା କଥା ସାଙ୍ଗମାନେ। ତାପରେ ବର୍ଷା ଟିକେ ଛାଡ଼ିଥିଲା, ତ ମୋର ଏଠି ବେଲା ବାସନ ଏଠି ଧୋଇ ନେଉଛି। ଧୁଆ ଧୋଇ ସରିଲା ପରେ ତାପରେ ମୁଁ ଲାଗି ପଡ଼ିଥିଲି ବ୍ରସ୍ କରିବା ନାଗି। ବ୍ରସ୍ କରି ସାରିଲା ପରେ ମୁଁ ତାପରେ ଲାଗି ପଡ଼ିଥିଲି ଖାଇବା ନାଗି। ବର୍ଷା ପାଗକୁ ପଖାଳ ସହିତ ଆଳୁ ଭଜା, ତାକୁ ବାଡ଼େଇ ଦେଲି। ତାପରେ ପଖାଳ ସହିତ ଟିକେ ଖାଇକି ମନ ଶାନ୍ତିରେ ଖାଇଦେଲି। ତ ଆଜିର ଭିଡ଼ିଓ ଏମିତି ଥିଲା ସାଙ୍ଗମାନେ। ତ ଗୋଟେ ଲାଇକ୍ ଦେଇଦେବେ ଆଉ ଗୋଟେ ଫଲୋ ଦେଇଦେବେ। ରହିଲି, ବାଏ, ଟାଟା।